ପ୍ରାୟ ବହୁତ ଦିନ ଏଠି ଦର୍ଶନ ଡେଲି କରେ ମୁଁ ଯାହା ଯେତେବେଳେ ଚାହିଁଛି ଭଗବାନଙ୍କର ତାହା କିଛିଟା ପୂରଣ ହୋଇଛି ଯେଉଁ ମୁହୂର୍ତ୍ତରେ ଚାହିଁଛି ମୋର ଦେହର ଅବସ୍ଥା ଯେତେବେଳେ ଟିକେ ଭଲ ରହିଲାନି ମାନେ ରୋଗ ବି କିଛି ନାହିଁ ଏହି ସାଧନା ଉପରେ ମୋତେ ଦଶ ଯେଉଁ ଦକ୍ଷିଣ ଦ୍ୱାରରେ ଥରେ ଇଏ ପିନ୍ଧେଇ ଦେଇଥିଲେ ଫୁଲହାର ସମସ୍ତେ ଜଣେ ଭଜନ କୀର୍ତ୍ତନ କରିକିରି କହିଲେ ମା ବୋଉ କହିଲେ ମୋ ଝିଅକୁ ଛାଡ଼ ସେ କହିଲେ ଇଏ ମା ତୋ ତୋ ନିଜ ଝିଅ ଇଏ ସିଏ ନୁହଁ କହିକି ଗୁଣ୍ଡେଇକି ଦେଲେ ବହୁତ ଭଜନ କୀର୍ତ୍ତନ କଲେ ଫୁଲହାର ପିନ୍ଧେଇ ଦେଇଥିଲେ କାର୍ତ୍ତିକ ମାସରେ ମାଳତିହାର ଏଇଭଳି ସାଧନା ଜୀବନ ଯେତେବେଳେ ଅଧିକ ହେଲା ସମସ୍ତେ କହିଲେ ବୃନ୍ଦାବନ ଜଣେ ସାଧୁ କହିଲେ ମା ଦେହ ଆଉ ସମ୍ଭାଳିବନି ତୁମେ ଧାମରେ ବାସ କର ମୁଁ କହିଲି ଜଗନ୍ନାଥଙ୍କ ଧାମରେ ମୋ ଜନ୍ମ ୟାଙ୍କଠୁ ଭଳି ମୋତେ ଆଉ କେଉଁଠି ଏତେ ଶାନ୍ତି ଲାଗେନି ଏଇଭଳିଆ ଗୋଟେ ଦିନ ଦର୍ଶନ କରିବାକୁ ଆସିଛି ଟିକିଏ କର୍ପୂର ଆଳତୀ ମୁଁ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚାହିଁଲି ଯେ ସେଠି ଦୀପ ଦୀପା ବନ୍ଦ ଆଜିକାଲି ଗରୁଡ଼ଙ୍କ ପାଖରେ କାହିଁ ଦୀପ ଦେଇପାରିନି ଗୋଟିଏ ମହାଦୀପ ଭଳିଆ ଜଳୁଛି ମୁଁ ତାଙ୍କୁ ଅନୁନାଲ କହିଲି ଗୋଟେ ପଣ୍ଡା ଭାଇନା ଟିକିଏ ମୁଁ ଆଉ କର୍ପୂର ଆଳତୀ ଟିକିଏ ଦେବି କି ସେ କହିଲେ ନାଇଁ ନାଇଁ ମା' ମୁଁ କହିଲି ଟିକିଏ କହିଲେ ହଉ ଦିଅନ୍ତୁ କର୍ପୂର ଆଳତୀ ଏତିକି ସମୟରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଳତୀ କରୁଛି ହଠାତ୍ ଜଳୁଥିବା ଅବସ୍ଥାରେ ମୁଁ ସେ ଦୀପରେ ପକେଇଦେଲି କର୍ପୂର ଆଳତୀକି ପକେଇଦେଲା ପରେ ସେ ଦୀପରେ ନ ପଡ଼ିକି ଏତେ ବଡ଼ ମହାଦୀପ ଭଳିଆ ବସିଛି ସେ ଦୀପରେ ନ ପଡ଼ିକି ସେ ତଳେ ଟଙ୍କା ଥାଳିରେ ପଡ଼ିଗଲା ସେତେବେଳକୁ 500 ଟଙ୍କା ପ୍ରାୟ ଥାଳି ପୂର୍ଣ୍ଣ ହୋଇଛି ପୂର୍ଣ୍ଣ ଥାଳି ଭିତରେ ଟଙ୍କା ଯେତେବେଳେ ପଡ଼ିଗଲା ଯେତେବେଳେ ଜଳୁଛି କର୍ପୂର ମୁଁ ଆଉ କିଛି କରିବିନି ହାତଟା ହଥଟା ଏମିତି ଦେଇଦେଲି ତଥାପି ସେ ଲିଭିଲାନି ସେମାନେ ବି ଖୁବ୍ ମଜବୁତ ମୋଟା ରୋଟା ସେମାନେ ବି ହାତ ଲଗେଇଲେ ତା ବି ଲିଭିଲାନି ଏଇ ସମୟରେ ସେ ତାଙ୍କ ଗାମୁଛାକୁ ଆଣିକି ଇଏ କରି ବନ୍ଦ କଲେ ସତ ମୁଁ ମୋ ପାଖରେ 900 ଟଙ୍କା ମାତ୍ର ଥାଏ ମୁଁ କହିଲି ବ୍ୟସ୍ତ ହୁଅନି ଯାହା ତ ଭରଣା କରିଦେ ବାକି ମାଉସୀଙ୍କ ଘର ପାଖରେ ମୋ ରୁମ୍ରେ ବି ଥାଏ ପଇସା କିଛି ଆଉ ଏଇଭଳିଆ ଅବସ୍ଥାରେ ମୁଁ ଯେତେବେଳେ ଅନେଇଲି ସେ ଖାଲି ଉପରକୁ ମୋତେ ଅନେଇ କହିଲେ ମାଆ ଭଲ ମୁଁ କହିଲି କିଛି ବ୍ୟସ୍ତ ହୁଅନି ସେଥିରେ କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକତାରୁ ସେ ଟଙ୍କାରେ ଟିକିଏ ଧାସ ବି ଲାଗିନଥିଲା ନିଆଁ ଜଳିଛି ସବୁ ହେଇଛି ଏଇଭଳି ଅନେକ କଥା ଏ ଆମେ ବୈଷ୍ଣବ ଲୋକ ଅଲଗା ପ୍ରସାଦ ଖାଇବା ବନ୍ଦ ଗୋଟେ ଦିନ ମଙ୍ଗଳାଙ୍କ ପାଖରେ ମୁଁ କହିଲି ମାଆ ଆଜି କାହିଁ ମୁଁ ତୋ ଫଳ ଫଳ ବଢ଼ାଇଥାଏ ମୁଁ ସେଇପଟେ ଦର୍ଶନ କରି ଭୋକିଲା ଥାଏ କହିଲେ ମାଆ ଆଜି କାହିଁ ଭାରି ମନ ହେଉଛି ଫଳ ଟିକେ ଖାଇବା ପାଇଁ ହଠାତ୍ ଜଣେ କଳା ହେଇକି କିଏ ଆସିଲେ ଫଳ ସାଙ୍ଗେ ସାଙ୍ଗେ ଆଣି କଦଳ ଦୁଇଟା ଭୋଗ କରିକି ଦେଲେ ମୁଁ ଜାଣିଗଲି ଯେ କାହାଙ୍କର ମୁଁ ବି ଟିକେ ଚାଲାକ୍ ଥିଲି ସାଧାରଣ ବର୍ଗର ଲୋକ ଟିକେ ଚାଲାକ୍ ଯେ ମୁଁ ସେ କଦଳୀକି ମୋଟେ ଆଉ ଖାଇଲି ସବୁ ବାହାରେ ଦେଇକି ଏତିକି ଟିକେ ଖାଇଲି ହନୁମାନଙ୍କ ଉପରେ ଯେଉଁ ବାନର ମାନିଥିଲେ ସେମାନଙ୍କୁ ସବୁ ଅନେକ ଅଲୌକିକତା ଅଛି ତେଣୁ ଏଠି ଆମେ ବଦ୍ରିନାଥରୁ ମୁଁ ଦର୍ଶନ କରିକି ଫେରୁଥାଏ ହିମାଳୟରୁ ଫେରି ଫେରିକି ଆସିଲୁ ମହୋଦଧି ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ବିଧେୟ ଏ ଅବସ୍ଥାରେ ସମସ୍ତେ ଫଟୋ ଉଠାଇବାକୁ ଆସିଲେ ମୁଁ କହିଲି ନା ଫଟୋ ମୋର ପ୍ରଭୁ ଅଛନ୍ତି ମୁଁ କାହା ଫଟୋ ମୋର କେହି ଉଠାଇ ପାରିବେନି ହାତ ଉପରକୁ ଟେକିକି ମୁଁ ସମୁଦ୍ରରେ ଏକୁଟିଆ ଠିଆ ହୋଇଥାଏ ମହାପ୍ରଭୁଙ୍କ ଧ୍ୟାନରେ ରହେ ହଠାତ୍ ଗୋଟେ ବଡ଼ ଜୁଆର ଆସିଲା ଜୁଆର ଆସିଲେ ସେ କେତେବେଳେ ମୋତେ ଭସେଇକି ନେଇକିରି ଉପରେ ଫିଙ୍ଗି ଦେଇଛି ମୁଁ ଜାଣିନି ଗୁଆଟିଏ ପଇସାଟିଏ ପାଇଥିଲି ବାନ୍ଧିଥିଲି କାନିରେ ସେ ବି ଲୁଗା ବି ପଳିଯାଇଛି ଚୁଡ଼ଦାର ହେରିଆ ଭିତରେ ପିନ୍ଧିଦେଇଥିଲି ତାପରେ ଯେତେବେଳେ ଜଣେ କହିଲେ ମା' ଆପଣଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଓଦା ହେଇଛି ସେ ଛତା ପାଖରେ ଏତେ ବାଟ ଦୂର ପ୍ରଭୁ କେମିତି ଭସେଇକି ନେଇକି ପୁଣି ପୁନର୍ଜନ୍ମ ଦେଲେ ଏ ଅନେକ ଜିନିଷ ଅଛି ଆମେ ସବୁ ଏଠି ରହିଛୁ ପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାୟ ମିଳେ ମୋର ଗୋଟିଏ ନିବେଦନ କରୁଣାରେ ସମସ୍ତେ ବଞ୍ଚିଥିବା ସମସ୍ତେ ଭାଇ ଭଉଣୀ ସାଧୁ ସନ୍ଥ ସମସ୍ତେ ପ୍ରଭୁଙ୍କ ଭକ୍ତିରେ ହିଁ ଦିନ କାଟନ୍ତୁ ସଂସାର ଭିତରେ ଥାଇକି ବି ପ୍ରଭୁଙ୍କ ଭକ୍ତି କରନ୍ତୁ କାହିଁକିନା କରୁଣାର ସମସ୍ତେ କୋଭିଡ଼ ଭିତରେ ସମସ୍ତେ ଆମେ ସେଇ ସଂସ୍ପର୍ଶ ଭିତରେ ବଞ୍ଚିଛେ ଆମକୁ ଜୀବନ ନୂଆ ଦେଇଥିବାରୁ ପ୍ରଭୁଙ୍କ ଭିତରେ ଆମେ କୃତଜ୍ଞ ତାପରେ ବି ଆମେ ଏ ଜୀବନକୁ ତାଙ୍କରି ପାଇଁ ଉତ୍ସର୍ଗ କରିବା ସଂସାର ମଧ୍ୟ ଥାଇକି ଜୟ ଜଗନ୍ନାଥ।